आज आम्ही समबहुभूज प्रतिसम रेखा सह जडित साधारण भूल गुडिक देखा भूल एक जी किती पिला जे आयत क्षेत्र अर्थात रे केतोटी प्रतिसम रेखा अर्थात लयन अफ सिमेट्री ते उत्तर दिंती जे ଆୟତ କ୍ଷେତ୍ରରେ ଭୂଲମ୍ବ ଅର୍ଥାତ୍ ଭର୍ଟିକାଲ ଓ ଭୂ ସମାନ୍ତର ଅର୍ଥାତ୍ ହରାଇଜାଲ୍ ରୂପରେ ପ୍ରତିଶମ ରେଖା ଅଙ୍କନ କରାଯାଇପାରିବ ତା ସହିତ କର୍ଣ୍ଣ ଅର୍ଥାତ୍ ଡାଇଗୋନାଲ ଅନୁସାରେ ମଧ୍ୟ ପ୍ରତିଶମରେଖା ଅଙ୍କନ କରାଯାଇପାରିବ କିନ୍ତୁ ଏହା ଭୁଲ ଅଟେ ଆସ ଏକ କାର୍ଯ୍ୟକଳାପ କରି ଏହି ଭୁଲ ଧାରଣାକୁ ଦୂର କରିବା ଗୋଟିଏ କାଗଜ ନିଅ ସେଥିରେ ଏକ ଆୟତ କ୍ଷେତ୍ର ଅଙ୍କନ କରି କାଟ କିମ୍ବା ଯଦି ତୁମ ପାଖରେ ଆୟତକାର କାଗଜ ଅଛି ତେବେ ତାହାକୁ ନିଅ ବର୍ତ୍ତମାନ ଏହି ଆୟତକାର କାଗଜକୁ କୌଣସି ଗୋଟିଏ କୋଣ ଅନୁସାରେ ଭାଙ୍ଗ ପକାଅ ତୁମେ ଏଥିରୁ କୌଣସି ସଂଯୋଗ ପାଉଛ କି ଚେଷ୍ଟା କରିବେ ତୁମେ ଜାଣିପାରିବ ଯେ ଆୟତକାର କାଗଜକୁ କୌଣସି ଗୋଟିଏ କୋଣରୁ ଭାଙ୍ଗ ପକାଇଲେ ତୁମକୁ ଏମିତି ଦୁଇଟି ଭାଗ ମିଳିବ ନାହିଁ ଯାହା ପରସ୍ପର ସହ ସଂଯୋଗ ହେଉଥିବ ଅର୍ଥାତ୍ ପରସ୍ପରକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରୁଥିବ ସେଥିପାଇଁ ଆୟତ କ୍ଷେତ୍ରରେ କୋଣ ଅନୁସାରେ ଅଙ୍କାଯାଇଥିବା ରେଖା ଏକ ପ୍ରତିଶମ ରେଖା ନୁହେଁ ଏହା ନିଶ୍ଚିତ ଯେ ଆୟତ କ୍ଷେତ୍ରକୁ ଦୈର୍ଘ ଅନୁସାରେ ମଝିରୁ ଭାଙ୍ଗିଲେ କିମ୍ବା ପ୍ରସ୍ଥ ଅନୁସାରେ ମଝିରୁ ଭାଙ୍ଗିଲେ ପ୍ରାପ୍ତ ହୋଇଥିବା ଚିହ୍ନ ଆୟତ କ୍ଷେତ୍ରକୁ ଦୁଇଟି ପାରସ୍ପରିକ ଭାଗରେ ବିଭକ୍ତ କରିଥାଏ ସେଥିପାଇଁ

तेणु केवल बाहु आधारर कहन्जि उभय आकृति चारोटी प्रतिशम रेखा एहा भूल अटे जति आकृति समबहुभुज अर्थात् रेगुलर पलिगन है केवल सही परिस्थितिले रे प्रतिशम रेखार संख्या बाहु र संख्या समान हुने अन्यथा नु जमे देखि तेबेर प्रथम आकृति एक वर्ग क्षेत्र दर्शाइछ जहाँ जा समबुभुज अटे ତେଣୁ ଆମେ କହିପାରିବା ଯେ ବର୍ଗକ୍ଷେତ୍ର ଅର୍ଥାତ୍ ସ୍କୋୟାରର ଚାରୋଟି ବାହୁ ଅଛି ସେଥିପାଇଁ ଏଥିରେ ଚାରୋଟି ପ୍ରତିଶମ ରେଖା ଅଙ୍କନ କରାଯାଇପାରିବ ଯଦି ଆମେ ଦ୍ୱିତୀୟ ଆକୃତି ବିଷୟରେ କଥା ହେବା ତେବେ ଦେଖ ଏଥିରେ ଏକ ଟ୍ରାପିଜିୟମ୍ ଦର୍ଶାଯାଇଛି ଯାହା ସମବହୁବୁଜ ନୁହେଁ ସେଥିପାଇଁ ଆକୃତି ଦୁଇରେ ପ୍ରତିଶମ ରେଖାର ସଂଖ୍ୟା ବାହୁ ଆଧାରରେ ଅନୁମାନ କରିବା ଭୁଲ ଅଟେ ଏହି ଆକୃତିରେ କେବଳ ଗୋଟିଏ ପ୍ରତିଶମ ରେଖା ଅଙ୍କନ କରାଯାଇପାରିବ ଯାହା ଏହିଭଳି ଅଟେ ଭୁଲ ତିନି କିଛି ପିଲା ଆକୃତିରେ ପ୍ରତିଶମ ରେଖାଗୁଡ଼ିକ ସଠିକ୍ ଭାବରେ ଆଙ୍କନ୍ତି ସତ କିନ୍ତୁ ଯେତେବେଳେ ସେମାନେ ଏହା ଗଣନା କରନ୍ତି ତେବେ ଭୁଲରେ ପ୍ରତ୍ୟେକ ରେଖାକୁ ଦୁଇଥର ଗଣିଦିଅନ୍ତି ଯେମିତି ଏଠାରେ ସେମାନେ ପ୍ରତିଶମ ରେଖାର ସଂଖ୍ୟା ବାର ବୋଲି ପାଇଥାନ୍ତି ଯଦିଓ ପ୍ରକୃତରେ ଛଅଟି ପ୍ରତିଶମ ରେଖା ଅଛି ଏହିପରି ଭାବରେ ସେମାନେ ପ୍ରତିଶମ ରେଖାର ସଂଖ୍ୟା ପ୍ରକୃତ ସଂଖ୍ୟା ଅପେକ୍ଷା ଦୁଇଗୁଣ ପ୍ରାପ୍ତ କରିଥାନ୍ତି ସେହିଭଳି ଭାବରେ କିଛି ପିଲା ଯେଉଁ ରେଖାରୁ ଗଣନା ଆରମ୍ଭ କରନ୍ତି ଅଜାଣତରେ ସେଇଟି ସମାପ୍ତ କରନ୍ତି ଏହିପରି ସେମାନେ ଗୋଟିଏ ରେଖାକୁ ଦୁଇଥର ଗଣନା କରନ୍ତି ତେଣୁ ସେମାନେ ଭାବନ୍ତି ଯେ ଦିଆଯାଇଥିବା ଆକୃତିରେ ପ୍ରତିଶମ ରେଖାର ସଂଖ୍ୟା ସାତ ଅଟେ କିନ୍ତୁ ଏହା ମଧ୍ୟ ଭୁଲ ଅଟେ ସଠିକ୍ ଗଣନା କରିବା ପାଇଁ ଆମେ ଏହା ମନେ ରଖିବା ଉଚିତ ଯେ ଆମେ କେଉଁ ରେଖାରୁ ଗଣନା ଆରମ୍ଭ କରି କେଉଁ ରେଖାରେ ଗଣନା ଶେଷ କରିବା ଏହା ଦ୍ୱାରା ସଠିକ୍ ଭାବରେ ଗଣି ହେବ તેનું આજે આમે પ્રતિસમ રેખા સહ જડિત સાધારણ ભૂલ ગુડીકા દેખે